हेलो वन नमस्कार मु प्रेरणा स्वागत जनाऊँ कपेचा दीपद कथार गोटे नुआ एपिसोड को तेज एपिसोड नुआ ता सहित नुआ अतिथि भी आपण मान अपेक्षा जे आज एपिसोड्रे नुआ अतिथि किए अच्छा आज दुईज अतिथि खूब खास ओडिया माटीर बास्ना को बजाय रखिंट निजर जो कहते ना मदर टंग रो प्रायोरीटी आम कौटी ना कौटी आम शिखा को भी पाइबा जानवाक भी पाइबा फ्लेवर डिफरेन्ट होते भी कौटी ना कौटी एंटरटेनमेंट से भितर भी रही प्रथम स्वागत जनवाक चाहिए आपण मानकर बहुत ही परिचितर सिंगर कम आक्टर जालंधर बेहरा नमस्कार बहुत बहुत स्वागत स्वागत जनवाक चाहिए एमती जन सिंगर जहाँ को आपड़ बड़परदार शुणी एवं एवं तरंग सहित किसी प्रोजेक्ट आसवाक जाऊँगी जहाँ को आम शुणा पाइबा आग को बहुत बहुत स्वागत जनवाक चाहिए उमा नमस्कार बहुत बहुत स्वागत केमती अच्छा भल अच्छा लॉकडाउन पर यह समस्त को पचार पड़े केमती अच्छा अच्छा लॉकडाउन पर भल अच्छे तो अच्छा सर चा पीवा को केमती लगे आपन को चाह पीवा को तो सेटा प्रथम काम आम सका उठी अच्छा किंतु आम कंधमाल चाह प्रति टिके सेते ये नो आमे कंधमाल टिके कहिबा गले टिके मोहली टिके भल लागे अच्छा मोहली उमा मते चाह पीबा भल नै लागे भल लागे चाह नै भल लागे बिल्कुल पियंती नै नै आम शोर ना किंतु आज्ञा कपे चा दीपद कथा तेणु चा ना दीपद कथा केमती हम चा तो पीवा पीवा पड़ा आज चल अच्छा उमांगर गोटे गीत आसाला जो गीतटा कि आम तरंग तरंग म्यूजिक जरिया शुणा को पाऊ से अनुभव महांती एसीपी रणवीर जिते मुझ प्रमोशन करी से गीतटा रनुभव भाई निजे परफर्म भी करते तेणु मुझे गीतटार दु लाइन शुणा जो थे कि प्रथम थरपाई मे बी मुझे भूल नुह मल्टी स्टारर से गीतटा होता अनेक आर्टिस्ट मैंने से परफर्म करते जो मैंने कि फिल्म र पार्ट न ठीक कौन सेतरे मु भी परफॉर्म हां निजे भी परफॉर्म कर चंती गोडे मेलोडी टीम सहित उमा सेतरे नजर आसी चंती आई रिमेंबर बाजा बाजा धर के यस अच्छा मैं दुई लाइन सुनिया को चाहिबो हे मो डरो नाही कहकू हे मो भय नाही कहकू हे मो डरो नाही कहकू हम भय नाही कहकू सब गली रे सब सर अमरी हल्ला जबरदस्ती नहीं चले तो आगे मोहन मस्ती नीला मिसी तते भल लागे चले नहीं पड़े मुई कहारी फसे नहीं फसे मुई मुई ऊपर तल को अगर पचार चला बना पीर पिला हाय रे मेटे जो पिला खतरा संगे खतरा मुहे गरीब मुहे खी अंधार राति उजल बती मुहे एसीपी रणवीर
ଅଛନ୍ ସଭେ ତତେ ମନର ରାଜା ତୁ ସତେ ତୋ ସାଥିରେ ସବୁ ବେଲେ ଉପର ବଲା ପିଲା ହାଏ ଆପଣଙ୍କର ଏଇ ଯେଉଁ ଆକ୍ଟିଂର ଜର୍ନି ହଉ ବା ମ୍ୟୁଜିକ୍ର ଜର୍ନି କେଉଁଠୁ ଆରମ୍ଭ ହେଲା ଆପଣଙ୍କର? 89ରେ ମୁଁ ଆରମ୍ଭ କଲି। 89ରେ ମୁଁ ଆରମ୍ଭ କଲି। ମୁଁ ତ ସେମିତି ଆଗରୁ କିଛି ଶିକ୍ଷା ଶିଖି କିଛି କରିନଥିଲି। ଏମିତି ଗାଉ ଗାଉ ଗାଉଛି, ତାପରେ ଆକ୍ଟିଂ ମଧ୍ୟ ମୁଁ ସେତେ ଆଗରୁ କିଛି କରିନଥିଲି, ଡାଇରେକ୍ଟ ମୁଁ ଇଏ କରିଛି। ଆଚ୍ଛା, କିଏ ପ୍ରଥମେ ଡାକିଥିଲେ ବା କିଏ ପ୍ରଥମେ ସୁଯୋଗ ଦେଇଥିଲେ? ମତେ ତରଙ୍ଗ ଚ୍ୟାନେଲରେ ଆସିବା ପାଇଁ ମତେ ଶ୍ୟାମା ସାର ସିଏ ମତେ ସୁଯୋଗ ଦେଇଥିଲେ ତରଙ୍ଗ ଚ୍ୟାନେଲ। ଫିଲ୍ମରେ ମତେ ଦେଇଥିଲେ ସୁଧାକର ବସନ୍ତ। ଆଚ୍ଛା, ଉମାଙ୍କର ପ୍ରଥମ ଆରମ୍ଭଟା କେମିତି ହେଇଥିଲା? ସେ କେମିତି ଆସିଲେ ଅନୁଭବ ମହାନ୍ତିଙ୍କ ଭଳି ଷ୍ଟାରର ଫିଲ୍ମରେ ଗାଇବାର ସୁଯୋଗ ବି ମିଳିଲା, କେମିତି କ'ଣ ହେଇଥିଲା? ହଁ, ସେଟା ଅନୁଭବ ସାର ଦେଇଥିଲେ। ଅନୁଭବ ସାର ଡାକିକି ମତେ ଘରେ ରଖିକି, ମାନେ 5-6 ଦିନ, ତମେ ଉମା ଭାଇ ତା ମା ବାପା ବି ବହୁତ ବଢିଆ, ସେ ବହୁତ ପୁଅ ନିଜ ପୁଅ ଭଳିଆ ପୁରା ବାପା ମା ପୁରା। କେମିତି ଦେଖା ହେଲା ଅନୁଭବ ମହାନ୍ତିଙ୍କ ସହିତ? ଆଗରୁ ଗୋଟେ ପିକ୍ଚର ହେଇଥିଲା। ଆଚ୍ଛା, ସେ ପିକ୍ଚରରେ ସାର ମତେ ମାନେ ମଜାକରେ ବନ୍ଧୁକ ଦେଖେଇକି ଉମା ଆମ ପାଇଁ ନେକ୍ସଟ ଗୀତ ନ କଲେ ଗୁଳି କରିକି ମାରିବି, ଏମିତି ଏନ୍ତା କରିକି ବୋଲିକରି କହିଥିଲେ। ସେନୁ ମୁଁ ତାଙ୍କର ଘରକେ ଗଲି ମୁଇଁ, ଆଉ 6 ଦିନ କି 7 ଦିନ ସେ ଘରେ ରହିକି କମ୍ପୋଜିସନ ହେଲା। କମ୍ପୋଜିସନ ହେଲା ପରେ ତାପରେ ଗୀତ ଶୁଣିଲେ ତା ବାପା ମତେ ବୀର ପିଲା ବୋଲି ଡାକୁଥିଲେ। ଏ ବୀର ପିଲା କୁଆଡ଼େ ଗଲା, ଖାଇବାକୁ ଦିଅ, ମୁଁ ମାଆକୁ ନାହିଁ, ବୀର ପିଲାକୁ। ସେମିତି ବୋଲିକି ସେଇଦିନ ସେଇଠି କମ୍ପୋଜ ହେଲା, ଆଉ ସେଠୁ ଆମେ ସମସ୍ତେ ରେକର୍ଡିଂ କଲୁ। ସବୁ ସବୁ ଆର୍ଟିଷ୍ଟ ଯାଇଥିଲେ ସେଠି, ସମସ୍ତେ ସମସ୍ତେ ନାଚି ନାଚି ପୁରା ମଜା କଲେ। ଗୋଟେ ବହୁତ ବଢିଆ ସେଲିବ୍ରେସନର ମାହୋଲ ଭଳି ଲାଗୁଥିଲା, ଯେମିତି ଦୀପାବଳି କି ଦଶହରା ଆସିଛି ସେ ମାହୋଲଟା ପୁରା ସେମିତି ଲାଗୁଥିଲା। ଓକେ ସାର, ଏଇ ଯୋଉ ଫିଲ୍ଡରେ କାମ କରିବାର କୋଉଠି କୋଉଠି ନିଶା ଆଗରୁ ଥିଲା ନା ଏଇଟା ହୋ ହୋ ହେଇଯାଇଛି? ନାଇଁ ନାଇଁ, ମୁଁ ଯେତେବେଳେ ତରଙ୍ଗ ଚ୍ୟାନେଲକୁ ଆସିଥିଲି ସେଥିରେ ଅଭିଜିତ ମଜୁମଦାରର ଯୋଉ ଚାଲିଥିଲା ମେଲୋଡି ନାଇଟ, ସେଥିରେ ମତେ ଅଭିଜିତ ଡାକିଥିଲେ, ସେଥିରେ ମୁଁ ଗୀତ ଗାଇଲି। ବେଞ୍ଜାମୁ ମନ ସିଆନାଲା ବୁଡ଼ାଲି, ବେଞ୍ଜାମୁ ମନ ସିଆଲା, ଯୋଡ଼ି କୁଡ଼ୁ କୁଡ଼ୁ ସାନାଲା ବୁଡ଼ାଲି, ଯୋଡ଼ି କୁଡ଼ୁ କୁଡ଼ୁ ସାନା, ଯୋଡ଼ି କୁଡ଼ୁ କୁଡ଼ୁ ସାନାଲା ବୁଡ଼ାଲି, ମିନ୍ କାଡ଼ି ନାରା ବେନାଲା, ବେଞ୍ଜାମୁ ମନ ସିଆନାଲା ବୁଡ଼ାଲି, ବେଞ୍ଜାମୁ ମନ ସିଆଲା। ମୁଁ ସାର୍ ଟିକେ କିଛି ବୁଝିପାରିଲିନି, ମତେ ଦିଧାଡ଼ି ବୁଝେଇ ପାରିବେ ଟିକେ ତାର ମାନେ କ'ଣ? ଆଚ୍ଛା ଆଚ୍ଛା, ବେଞ୍ଜାଉ ମନ ସିଆନାଲା ବୁଡ଼ାଲି, ବୁଡ଼ାଲି ଆମ ପଟେ ମା ବୁଢ଼ୀକୁ ବି କୁହନ୍ତି, ତାପରେ ଆମର ଝିଅ ମାନଙ୍କୁ ବି କୁହନ୍ତି, ଆପଣଙ୍କ ଭଳିଆ ଝିଅକୁ। ଆଚ୍ଛା, ବୁଝିପାରୁଛନ୍ତି? ବୁଡ଼ାଲି ବୁଡ଼ାଲି ମାନେ ହିରୋଇନ। ଆଚ୍ଛା ଓ ଆଚ୍ଛା, ବୁଝିଲେ ନାଇଁ, ଏ ବୁଡ଼ାଲି ଏ ଆପି, ମୁଁ ଯାହା କହୁଛି ମୋ ମନ କଥା ଦେଇ ତୁ ଶୁଣେ। ଆଚ୍ଛା, ଯୋଡ଼ି କୁଟୁ କୁଟୁ ସାନାଲା ବୁଡ଼ାଲି, ଯୋଡ଼ି କୁଟୁ କୁଟୁ ବୋଲେ ମାନେ ଆମର ଯୋଉ ମାଛ ଧରୁଛନ୍ତି ହୁଡ଼ା ହୁଡ଼ା, ଯୋଉଟା କି ଆମ ଭାଷାରେ କନ୍ଧମାଳ ଭାଷାରେ ଯୋଉ ଗୋଟେ ଚାଷ କରୁଛନ୍ତି ତାରି ଗୋଟେ ହୁଡ଼ାଟା ଥାଏ, ତା ଉପରେ ଗଲା ବେଳକୁ ବର୍ଷା ଦିନରେ ମାଛ ଯାକ ସବୁ କି କାଁ ଶବ୍ଦ ହୁଏ, ବେଙ୍କ କାନ୍ଦେ ମାଛ ସିଂ ସାଁ କରନ୍ତି, ସେଇ ଶବ୍ଦ ଚାଲେ ଶୁଣିବା, ଏଇଟା ହଉଛି ଗୋଟେ ଝିଅକୁ କହୁଛି। ଆଉ ଆଜି ବୋଧେ ଏପିସୋଡ ସରିଲା ବେଳକୁ ମୁଁ କିଛି ଲାଙ୍ଗୁଏଜ ସାର୍ଙ୍କଠୁ ଶିଖି ଯାଇଥିବି। ଆଚ୍ଛା, ମୋ ନାଁ ପ୍ରେରଣା, ସେଟାକୁ ଆପଣଙ୍କ ଲାଙ୍ଗୁଏଜରେ କ'ଣ କୁହାଯିବ? ଅଲଗାଟା ମିନୁ
ମେନୁ ବୋଲେ ମୁଁ ଆଚ୍ଛା ମିନୁ ମିନୁ ଏମିତି ଆପଣଙ୍କ ନାଁଟାକୁ ସେଥିରେ ଜଏଣ୍ଟ କରାଯାଏ ବାସ୍ ମୁଁ ଟିକେ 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 ଶିଖିଥିବି ଆଜି ଘରେ ଯାଇକି ଆପ୍ଲାଏ କରିବି ସମସ୍ତଙ୍କ ଉପରେ ଆଚ୍ଛା ଉମାଙ୍କ ପାଖକୁ ଆସିବି ଉମା ଘରେ କିଏ କିଏ ଅଛନ୍ତି ଘରେ ବାପା ତ ଏକ୍ସପାୟାର୍ଡ କରିଗଲେ ଆଚ୍ଛା ମା ଅଛନ୍ତି ତିନିଟା ଭଉଣୀ ମୋର ବଡ଼ ନା ସାନ ସାନ ମୋଠୁ ଆଚ୍ଛା ଭାଇ ବି ସାନ ଭାଇ ଭକ୍ତ ପ୍ରସାଦ ବାରିକ ମ୍ୟୁଜିକ୍ ଡିରେକ୍ଟର ଆଚ୍ଛା ସେ ଜାନାମାନା ମ୍ୟୁଜିକ୍ ଡିରେକ୍ଟର ସବୁ ଯେତେ ଗୀତ ମୁଁ ଗାଇଛି ସବୁ ମ୍ୟୁଜିକ୍ ଡିରେକ୍ଟର ଭକ୍ତ ପ୍ରସାଦ ବାରିକ ଆଚ୍ଛା ଏଇ ବୀର ପିଲା ବି ଏଇଟା ବି ଆଚ୍ଛା ସିଏ ମୋର ୱାଇଫ୍ ରୀନା ବାରିକ ଆଉ ମୋର ପୁଅ ବଲବୀର ବାରିକ ଆଉ ମୋର ଗୋଟେ ଝିଅ ଅଛି ସୁନେନା ବାରିକ ଏତେ ତ ହେଲା ଏଇଟା ଉମାଙ୍କ ପରିବାର ଆଚ୍ଛା ମା କେତେ ଗର୍ବ କରନ୍ତି ଉମାଙ୍କୁ ନେଇକି ଉମା ମୋ ପଟରୁ ଜନ୍ମ ହେଲା ବୋଲି ଏତେ ମାନେ ତାଙ୍କଠୁ ତ କିଛି ଆମ ବ୍ଲଡ଼ରେ ଅଛି ବୋଲି ଆମେ ଏତେ ଆର୍ଟିଷ୍ଟ ଆଜି ହେଇପାରୁଛୁ ଭଗବାନଙ୍କ ଦ୍ୱାରୁ ମା ସେତେ ମାନେ ଏତିକି ଗମନ ଗର୍ବ କରନ୍ତି ନା ଯେ ମାନେ ଛୁଆ ବୋଲି ଆଶା ଇଏ ଏତେ ବଡ଼ ସିଙ୍ଗର ଆକ୍ଟର ଏଟା ନୁହେଁ ଏଟା ଉମା କାନ ମୋର ପୁଅ ଉମା ଆଚ୍ଛା ଉମା ଯେତେବେଳେ ପ୍ରଥମ ଥର ଆସିକି ଏଠି ଗୀତ ଗାଇଲେ ଅନୁଭବ ମହାନ୍ତିଙ୍କ ପାଇଁ ସେତେବେଳେ ତମ ଏରିଆର ତମ ପ୍ରତି ରେସ୍ପନ୍ସ କ'ଣ ଥିଲା ବହୁତ ଦିନ ପରେ ବହୁତ ଗ୍ୟାପ୍ ପରେ ଇଣ୍ଡଷ୍ଟ୍ରିର ମାନେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ମୁଁ ଗାଇଲି ଆଚ୍ଛା ହଁ ବୋଲେ ସେଟା ଗୋଟେ ସମସ୍ତଙ୍କୁ ମୋର ଫ୍ୟାନ୍ ମାନଙ୍କୁ ମାନେ ପଶ୍ଚିମ ଓଡ଼ିଶା ସମସ୍ତଙ୍କୁ ପଶ୍ଚିମ ଓଡ଼ିଶା ନାହିଁ ଓଡ଼ିଶାରେ ବି ମାନେ ଯେଉଁପଟେ ମୋ ଫ୍ୟାନ୍ ମାନେ ଅଛନ୍ତି ସମସ୍ତଙ୍କୁ ଗୋଟେ ଝଟକା ଲାଗିଗଲା ହେ ଉମା ଆଜି ଫିଲ୍ମରେ ଗୀତ ଗାଇଛି ବୋଲି ପୁରା ଝଟକା ଲାଗିଲା ହଲ୍ ମାନେ ପୁରା ଭିଡ଼ ଉମା ଭାଇ ଉମା ବେଟା ଗାଇଛି ବୋଲି ପୁରା ଭିଡ଼ ତାମାନେ ବହୁତ ଭଲ ପାଇବା ମିଳିଛି ନିଜ ଏରିଆରୁ ପ୍ରଥମେ ଉମାଙ୍କୁ ସାରା ଓଡ଼ିଶା ପାଖରେ ପହଞ୍ଚିବା ପୂର୍ବରୁ ହଁ ବହୁତ ଭଲ ପାଇବା ମିଳିଛି ସାର୍ ଆକ୍ଟିଂ ଯେଉଁ ଆପଣ କହୁଛନ୍ତି ଅନେକ ଫିଲ୍ମରେ ଆପଣ ଆକ୍ଟିଂ କରିଛନ୍ତି ଆକ୍ଟିଂ କରିବାକୁ ମାନେ କ୍ୟାମେରା ଦେଖିଲେ କେତେ ଜଣଙ୍କର ନୂଆ ନୂଆ ଆକ୍ଟିଂ କଲାବେଳେ ଟିକେ କ୍ୟାମେରା ଫିୟର ଥାଏ ଟିକେ ଡର ଥାଏ ନର୍ଭସନେସ୍ ଥାଏ ଆପଣ କେମିତି କନଫିଡେଣ୍ଟ ପାଇଲେ ଆକ୍ଟିଂ କରିବା ପାଇଁ ମୋର ତ ଷ୍ଟେଜ୍ ପ୍ରଫରେନ୍ସ ଥାଏ ଅର୍କେଷ୍ଟ୍ରା ମୋ ନାଁରେ ଗୋଟେ ଅଛି ଜେଡି ଅର୍କେଷ୍ଟ୍ରା ନୟାପଲ୍ଲୀରେ ଭୁବନେଶ୍ୱର ସେ ଅର୍କେଷ୍ଟ୍ରାରେ ମୁଁ ଏମିତି ଗୀତ ଗାଏ ତାପରେ ଏମିତି ଡାଇଲଗ୍ ଫାଇଲଗ୍ ତାପରେ ଆମର ଫୁଲବାଣୀ କନ୍ଧମାଳ ଜିଲ୍ଲାରେ ଯେତିକି ଫଙ୍କସନ୍ ହଉଛି ସବୁ ଜାଗାରେ ମୋତେ ସେଲିବ୍ରିଟି ହିସାବରେ ନିଅନ୍ତି ଗେଷ୍ଟ ହିସାବରେ ସେ ଜାଗାରେ ଭାଷଣ ଫାଷଣ ମନ୍ତ୍ରୀ ଭଳିଆ ମୁଁ ଦିଏ ସେଥିପାଇଁ ମୁଁ କନ୍ଧମାଳ ଜିଲ୍ଲାରେ ମୋର ଭାରି ପରିଚିତ ଅଛି ମୋର ଆଉ 4 ବର୍ଷ ଥିଲା ଚାକିରି ମୁଁ ଏଇ ଟାଇମ୍ ଚାକିରି ଏଇ ଭିତରେ କଳାରେ ଟିକେ ଟାଇମ୍ ଦେଇ ବୋଲି ମୁଁ ଚାକିରି ଛାଡ଼ିଦେଲି ବିଆର୍ଏସ୍ ନେଇଗଲି ଜଷ୍ଟ ନେଇଛି ହଁ ନେଇଛି ଜଷ୍ଟ କିନ୍ତୁ ସେତେବେଳକୁ ଆମ କଳାକାର ମାନଙ୍କର ପେଟ ହାଣ୍ଡିଟା ବନ୍ଦ ହେଇଗଲା କରୋନା ପାଇଁ ତେଣୁ ଆଉ କ'ଣ କରାଯିବ ଏମିତି ମୋର ଆଉ 2-3 ଫିଲ୍ମ ବର୍ତ୍ତମାନ ରିଲିଜ୍ ଅପେକ୍ଷାରେ ଅଛି ଗୋଟେ ହଉଛି ଧଡ଼କନରେ ତୁ ଆଉ ଗୋଟେ ଆମ ପ୍ରେମ 5G ଆଉ ଗୋଟେ ହଉଛି ଝୁମକା ଭଗବାନଙ୍କ ଦୟାରୁ ଜଲ୍ଦି ସବୁକିଛି ଠିକ ହେଇଯାଉ ସିନେମା ହଲ୍ ଜଲ୍ଦି ଖୋଲିଯାଉ ସାର୍ଙ୍କ ଫିଲ୍ମ ଗୁଡ଼ିକ ରିଲିଜ୍ ହେଇଯାଉ ତାକି ଆମେ ଟିକେ ଦେଖିବାକୁ ପାଇବ ଟିକେ ଉମାଙ୍କର ଆଉ ଗୋଟେ ଗୀତ ଶୁଣିବୁ ଯେମିତି ମାହୋଲ ଜମିଯିବ ପୁରା ତୋର ବାରଦୁଆରେ ନାଚୁଛେ ତୋର ସୁନ୍ଦରା ବାହୁଲା ଆସୁନା ଘରୁ ବାହାରିଆ ଆସୁନା ଘରୁ ବାହାରିଆ ରେ ଆସୁନା ଘରୁ ବାହାରିଆ ତତେ ଟିକେ ଦେଖିଲେ ସତେ କେତେ ଭଲ ଲାଗ୍ବା ମତେ ତତେ ଟିକେ ଦେଖିଲେ ସତେ କେତେ ଭଲ ଲାଗ୍ବା ମତେ ମନ ହେଉଛେ ଚଞ୍ଚନିଆ ଆସୁନା ଘରୁ ବାହାରିଆ ଆସୁନା ଘରୁ ବାହାରିଆ ରେ ଆସୁନା ଘରୁ ବାହାରିଆ ଏଇ ଗୀତଟା ବିନା ତ ଆମର କୌଣସି ସେଲିବ୍ରେସନ ଆମ ଭାଇ ଭଉଣୀ ମାନଙ୍କର କମ୍ପ୍ଲିଟ୍ ହୁଏନି ଗୀତଟା ଯେମିତି ହେଲେ ବାଜିବା ଦରକାର ଆମେ ଟିକେ ନାଚିବା ଦରକାର ଆଚ୍ଛା ସାର୍ ଘରେ କିଏ କିଏ ଅଛନ୍ତି ମୋ ଘରେ ପୁଅ 3 ଅଛନ୍ତି ଆଜ୍ଞା ବହୁତ 2 ଅଛନ୍ତି ଆରେ ବାଃ ଆଉ ନାତି 2 ନାତୁଣୀ 1 ଆଉ କ'ଣ ସାର୍ ଆପଣଙ୍କୁ ଦରକାର ସବୁ ସୁଖ ତ ଘରେ ସବୁ ସୁଖ ତ ରଖିଛନ୍ତି ବହୁ ପରସା ଖାଇଲେଣି ନାତି ନାତୁଣୀ ମାନଙ୍କୁ ଦେଖିଲେ ତା ଅବିକା ସମୟ ହଉଛି ପୁଣି ଥରେ ଛୁଆବେଳକୁ ଫେରିଯିବାର ନାତି ନାତୁଣୀ ମାନଙ୍କ ସହିତ ଖେଳିବାର ଆଜ୍ଞା ତେଣୁ ଯଦି ଆମେ ଟିକେ ସାର୍ଙ୍କର ଛୁଆବେଳକୁ ଫେରିଯିବା ଛୁଆବେଳେ ସାର୍ କେମିତି ଥିଲେ ବଦମାସି କରୁଥିଲେ ନା ଭଲ ଥିଲେ ନା ଶାନ୍ତଶିଷ୍ଟ ଏକଦମ ପାଠ ପଢୁଥିଲେ କ'ଣ କରୁଥିଲେ ମୁଁ ସେତେବେଳକୁ ଥିଲେ ବହୁତ ଗୁଣ୍ଡାମୀ ଥିଲି କନ୍ଧମାଳ ଜିଲ୍ଲାରେ ସେଇଟା ଜାଣିକିରି ମୋର ବାପା ମା ମୋତେ ଏଇ ପୋଲିସ ଡିପାର୍ଟମେଣ୍ଟରେ ଭର୍ତ୍ତି କଲେ ସେଠୁ ମୁଁ ଭଲ ହେଇଗଲି
ଭଲ ହେଇକରି ମୁଁ ଗୋଟେ ବାହାଲି ଗୋଟେ କଟକ ଆଜ୍ଞା ଲଭ୍ ମ୍ୟାରେଜ୍ ଲଭ୍ ମ୍ୟାରେଜ୍ କିଏ ସାର୍ ନାଇଁ ଏଇଠି ମୁଁ ଟିକେ ବ୍ରେକ୍ ନେବାକୁ ଚାହିଁବି ମାନେ ଆପଣଙ୍କ କଥାରୁ ଇଣ୍ଟରପ୍ଟ କରିବି ଯେ କେମିତି ଲଭ୍ ହେଇଥିଲା କେଉଁଠି ଲଭ୍ ହେଇଥିଲା ପୁଣି ସେଇଆଡ଼ୁ ଯିବା ଆମେ ସେଇଆଡ଼ୁ ଗଲେ ଲଭ୍ ହେଇଥିଲା ମାନେ ମୁଁ ଏମିତି ହାଇସ୍କୁଲ କ୍ୟାରିୟର୍ରେ ଦେଖା ହେଲା କଲେଜରେ ଦେଖା ହେଲା ଦେଖା ହେଲା ପରେ ଆମେ ଦୁଇ ଜଣ ଚିନ୍ତା କଲୁ ମୁଁ ସେତେବେଳକୁ କିଛି ଜାଣିନଥିଲି ସେତେବେଳକୁ ମୋର 18-19 ବର୍ଷ ହଉଥିଲା ମୁଁ ବାହା ହେଇଗଲି ବାହା ହେଇଗଲା ପରେ ବାହା ତ ନାହିଁ ଏମିତି ପଳା ଉଡ଼ା ହେଲୁ ଆଉ ପଳେଇକିରି କଟକ ପଳେଇଲୁ କଟକ ଠୁ ପୁରୀ ଗଲୁ ପୁରୀରେ ମାଳ ଗଳାଗୁଳି ହେଲୁ ତାପରେ ଘରକୁ ଗଲା ବେଳକୁ ତଡ଼ା ଖାଇଲୁ ଆଉ ତାପରେ ପୁଣି କେତେ ଦିନ ପରେ ଆକ୍ସେପ୍ଟାନ୍ସ ଆସିଲା ନାଇଁ ତାପରେ ମୁଁ ତ ବାପା ମା ପାଖରେ ହେଇଗଲି ସରେଣ୍ଡର ହେଇଗଲି କିନ୍ତୁ ଶାଶୁ ଶ୍ୱଶୁର ଆଜି ପର୍ଯ୍ୟନ୍ତ ମୋତେ ଏକ୍ସପେକ୍ଟ କରିନାହାନ୍ତି କରିନାହାନ୍ତି ଏପର୍ଯ୍ୟନ୍ତ ସେଠୁ ମୁଁ ଗୋଟେ ଜିଦ ନେଲି ଯେ ମୋର ସ୍ତ୍ରୀକୁ ମୁଁ କେମିତି ଭଲରେ ରଖିବି ସେଠୁ ମୁଁ ଏମିତି ସର୍ଭିସ କଲି ସର୍ଭିସ କଲାପରେ ଘର ଦ୍ୱାର କରିକି ପିଲା ଛୁଆ ହେଇକିରି ଏବେ ମୁଁ ଠିକରେ ଅଛି ଆଉ ଏବେ ବହୁ ମାନେ ଶ୍ୱଶୁରଙ୍କ ଲଭ୍ ଷ୍ଟୋରି ଶୁଣୁଥିବେ ଆଉ ନାତି ନାତୁଣୀ ମାନେ ଶୁଣୁଥିବେ କିନ୍ତୁ ଏଇଟା ଗୋଟେ ବହୁତ ଭଲ କଥା ଯେ ସାର୍ ଯେମିତି କହିଲେ ଯେ କୌଣସି ବି ପରିସ୍ଥିତି ରେ ଆମେ ପଡ଼େ ସେ ପରିସ୍ଥିତିଟା କେମିତି ଭଲ ହେଇପାରିବ ସେଇଟା ଆମ ହାତରେ ଅଛି ସାର୍ ଯେମିତି କହିଲେ ଯେ ମ୍ୟାଡ଼ାମ୍କୁ କେମିତି ଭଲରେ ରଖିବେ ସେଇଟା ତାଙ୍କ ହାତରେ ଥିଲା ତେଣୁ ସିଏ ସେଇଟାକୁ ଚାହିଁଲେ ଯେ ନାଇଁ ସିଏ ଭଲରେ ରହୁ ମ୍ୟାଡ଼ାମ୍ କେମିତିକା କୁହନ୍ତୁ ମ୍ୟାଡ଼ାମ୍ଙ୍କ ବିଷୟରେ ଟିକେ କୁହନ୍ତୁ ସେ କେମିତିକା ହଁ ସିଏ ମୋ ପାଇଁ ତ ଜୀବନ କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ମାନେ ଲଭ୍ ଷ୍ଟୋରି ଲଭ୍ ମ୍ୟାରେଜ୍ରେ କେହି ଭଲରେ ରହିନାହାନ୍ତି ଆଜି ଚ୍ୟାଲେଞ୍ଜ ଦେବି ଏଇ କପେଚା ଦ୍ୱିପଦ କଥାରେ ସେଇଟା ଭୁଲ ଧାରଣା ନିଜେ ବୁଝାମଣା ଯଦି ଥିବ ତାପରେ ସ୍ତ୍ରୀ ଯଦି ପୁଅର ଅସୁବିଧାଟାକୁ ଯଦି ବୁଝିପାରୁଥିବ ଆଉ ସ୍ତ୍ରୀର ଅସୁବିଧାଟା ଯଦି ପୁଅ ବୁଝିପାରୁଥିବ କିଛି ଅସୁବିଧା ହବ ନାହିଁ ତେଣୁ ଆଜି ପର୍ଯ୍ୟନ୍ତ ମୋର ସ୍ତ୍ରୀ ମୋତେ ବହୁତ ସାହାଯ୍ୟ କରିଆସିଛି ଏଇ ବିଦ୍ୟାରେ ଆମେ ତ ମ୍ୟାଡ଼ାମ୍ଙ୍କୁ ଦେଖିନୁ କିନ୍ତୁ ଆପଣଙ୍କ କଥାରୁ ଜାଣି ପାରିପାରୁଛୁ ଯେ ମ୍ୟାଡ଼ାମ୍ ନିହାତି ସୁନ୍ଦର ଆଉ ବହୁତ ଭଲ ହେଇଥିବେ ସୁନ୍ଦର ନହେଲେ ମୁଁ କଣ ବାହାହେଇଥାନ୍ତି ମ୍ୟାଡ଼ାମ୍ ମୁଁ ତ ପୁଣି ହିରୋ ଭଳିଆ ଦୋଷଛି ନା ମୋର ଡେଟ୍ ହଉଛି 63 ଆଚ୍ଛା କିନ୍ତୁ ଏଜ୍ ଇଜ୍ ଜଷ୍ଟ ଏ ନମ୍ବର ୟଙ୍ଗ ଇଜ୍ ଏ ଫିଲିଂ ଏଜ୍ରେ କ'ଣ ଯେ ସେଇଟା ଗୋଟେ ସଂଖ୍ୟା ଖାଲି ସିଏ ଚାଲିଥିବ ହୃଦୟ ଯେମିତି ଥିବ ଆମେ ସେତେଦିନ ଯବାନ ଥିବା ତେଣୁ ଏଇ ବିଦ୍ୟାରେ ମୁଁ ଗଲି ଚାଲିଛି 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 ଆଉ ନାଇଁ ସାର୍ ଚାଲିବା ଦରକାର ଚାଲିଛନ୍ତି ବୋଲି ଆମକୁ ଆମେ ଆଜି ଆପଣଙ୍କୁ ଏଇଠି ପାଇଛୁ ଉମା କେମିତି କ'ଣ ବାହାଘର ହେଲା ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍ ଲଭ୍ ମ୍ୟାରେଜ୍ କେଉଁଠି କେମିତି ଦେଖା ହେଇଥିଲା କୁହ ଦେଖା କ'ଣ ହେଇଥିଲା ଗୋଟେ ସାହିରେ ତ ଆମ ଘର ଯୋଉଠି ସାମ୍ନେ ବାଲି ଖିଡ଼କି ମେ ହଁ ସାମ୍ନେ ବାଲି ଆଚ୍ଛା ରାଜି କେମିତି ହେଲେ କାରଣ ଏଇସବୁ ସିଚୁଏସନ୍ ତ ରାଜି ହବ ରାଜି ହବା ବହୁତ କଷ୍ଟ କାରଣ ଗୋଟେ ସାହିର କଥା ପୁଣି ଇଣ୍ଟେରିୟର ଏରିଆ କେମିତି କ'ଣ ରାଜି ହେଲେ ରାଜି ହେଇନି ଷ୍ଟୋରି ଆଚ୍ଛା ଟିକେ ଟିକେ ଆମେ ଟିକେ ସର୍ଟ ଟିକେ ଶୁଣିବୁ ସର୍ଟ କହିଦେଉଛି ମାନେ ମୁଁ ବାଥରୁମ୍ରେ ପଶିଲି ମାନେ ଆଚ୍ଛା ପୁରା ଜୋରରେ ଗୀତ ହବ ଆଚ୍ଛା ଚୋରି ଚୋରି କର ସାଙ୍ଗେ ଦିଲ ନା ଲଗାନେ ଓ ଜାନା ମୋର ଗୁରୁ ଶ୍ରୀରାମ ଲୋହରା ତାଙ୍କର ଗୀତ ସେଇ ଗୀତରେ ମୁଁ ଗାଇବି ମାନେ ତାଙ୍କ ନାଁ ରିନା ଆଚ୍ଛା ଏବେ ତ ବାହା ହେଇସାରିଲେ ଆଉ ଲାଜ କ'ଣ କରୁଛନ୍ତି ସେଇଥିରେ ମୁଁ ମେନସନ୍ କରିବି ଚୋରି ଚୋରି କର ସାଙ୍ଗେ ଦିଲ ନା ଲଗାନେ ଏ ରିନା ଏ ମୁଇ ଦିବାନା ଦିବାନା ତୋର ପ୍ରେମ ଦିବାନା ହେ ହେ ମୁଇ ଦିବାନା ଦିବାନା ତୋର ଉମା ଦିବାନା ମୁଁ ସେଠି ଗେବି ଆଚ୍ଛା ବୋଲେ ତାଙ୍କ ଘରେ ଯୋଉ ଘରେ ଥିବ ସିଏ ପୁରା ମାନେ ଖୁରିକି ନା ଫିକି ରାଗିକି ରାଗିକି ମୁଁ ଗୀତ ଗାଉଥିବି ସେଇଟା ସେଇଠୁ ଆମର ଲଭ୍ ଷ୍ଟାର୍ଟ ହେଲା ତାପରେ ମଝିରେ ଏମିତି ଚାଲୁ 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 ଆମର ଘରେ ବି ନାହିଁ ତାଙ୍କ ଘରେ ବି କେହି ସମସ୍ତେ ରାଜି ନାହିଁ ସେଠୁ ଆମେ ଦୁଇ ଜଣ ଭାଗିସ୍ ଉଡ଼ା ଚିଡ଼ିଆ ଉଡ଼ିଗଲା ମୋର ଶାଶୁ ଶ୍ୱଶୁର ବି ବହୁତ ବଢିଆ ସେମାନେ ବି ଆଉ ମୋର ବାପା ତ ଏକ୍ସପାୟାର କରିଯାଇଥିଲେ ମୋର ମାଆର ବି ମୁଁ ଜୀବନ ମତେ ନ ଦେଖିଲେ ମୋର ମା ରହିପାରିବ ନାହିଁ ତାର ମାନେ ସବୁ ଛୁଆଙ୍କ ଠୁ ତାର ମାନେ ମୋର ମାଆର ଯେତେ ପୁଅ ଝିଅ ସମସ୍ତଙ୍କ ଠୁ ମୋର ମୁଁ ତାର ଜୀବନ ଆଉ ମୋର ଶାଶୁ ଶ୍ୱଶୁରଙ୍କ ତାଙ୍କର ଜୀବନ ବି ଝିଅ ବେଶୀ ଦିନ ଦୂରେ ରହି ନ ପାରିଲେ ଆଉ ଆମକୁ ଆପଣେଇ ଦେଲେ କେତେ ଦିନ ତଥାପି ଦୂରରେ ରହିଲେ ଏବେ ସବୁ ଠିକ୍ ଠାକ୍ ଚାଲିଛି କେତେ ଦିନ ହେଇଗଲାଣି ବାହାଘରକୁ 4 ବର୍ଷ ହେଇଗଲା 4 ବର୍ଷ
अच्छा ताहले सर भी गोटे एते बढ़िया पूरा सिनेमा हेगला बड़ा स्टोरी उमाकर भी पूरा सिनेमा हेगला बड़ा गोटे स्टोरी किंतु बहुत बढ़िया लगुची सुनी कि भलो भलो एक्सपीरियंस आपण दुई जण कर अच्छा उमा गीत गाइबाटा जो कहउछन्ती जे आजिकालि नुआ यूथ जनरेशन माने कहउछन् जे गीत गाई के आमे कोन करबो गीत गायक आम रही पारू ना ना जदि एवं से सिचुएशन चेंज हो कहना यूट्यूब यूट्यूब जुगर एवं समस्ते चली जापारे यूट्यूब किसी ना भी परफर्म करके आर्टिस्ट मैंने रिकग्नाइजेशन पाँच उमा का आरंभ बेले उमा द्वंद्वे पड़ ना जो मुझे चली पारि ना ना ये फिल्ड में गीत ना मुझे ना पड़े भावना ना ना मुझे अलरेडी तार मैंने मोर मेहनत मोर बहुत विश्वास अच्छा जमती वर्ष को दु तीन टाइम हिट दरकार हाँ सब वर्ष दि तीन टा चार्टा एमती मेहनत करी जे दि तीन टा चार्टा पांच टा हिट पूरा पक्का जीवो एटा 17 18 वर्ष हे गला माने सब वर्ष हिट चालू थिबो केते वयस रे आस्थिले ए फील्ड को 15 16 वर्ष अच्छा 15 16 वर्ष रे आस्थिले एंड एठी 16 17 वर्ष हे गलानी किंतु उमांकर मेहनत जारी रही छ हासिल 17 वर्ष हे गलानी अच्छा सर पाख टे आसवा सर अभिज्ञता निहाती अधिका थी फिल्ड को लेकिन सबको नहीं कि सर आपन कहले जे आपन सेपटु बिलोंग करंती आपन भुवनेश्वर रहिबा पई काही के भाबिले ठी मोर तीनटा जक पुओ पाठ पढ़ी चंदे अच्छा एमती से माने रहुतले मु टिके जीवासवा करले तापर जेतले सुजोग पाई गली ए दिगरे मु टिके हले किंतु मु जेतले फर्स्ट के तो मते केही ऑफर देइनांती आज्ञा मु तो बाळुंगाटा मु कोन गीत गाउथिबे मोर सुर कोडे लय कोडे ठीक नै तण मु भाबली जो स्टुडियो गले मते मते मना कर दियंती केही ऑफर देले नै कि गाइबाक देले नै निजे मु सेसरे कोन कली घरे गुटे सेतळु कोणार्क टीवीटे थिला अच्छा कोणार्क टीवीटा मु बिकी देली अच्छा बिकी कि ना इवांजली स्टुडियो रे गुटे भजन रेकर्डिंग कली अच्छा माने सेतळु को भजन रेकर्डिंग रे समनाथ राजगुरु मते स्कोप देले भजन गाय पई अच्छा सेतु मु गाइली तापर एंदी पडला से भजन जाहा हितबो सेटा ऑडियंस जानिबे किछि हिट हेलानी अच्छा अरविंद मुदली से गाई कि ना बाली खेलुथले से पळेला मु रही गली तापरे मु बेंजाऊ मन सियानाला गीत गाइबी बोली रेकर्डिंग पाकु गली केही भी पैसा देले नै सेतळु मोर पैसा हे गेलानी अच्छा चक्री करि सालिनी तापरे मो ठीके गाइबी गीतटा तो भलो कहउछन समस्ते स्टेज रे गाइली तापरे रेकर्डिंग कली गुटा हमर बालीगुडा स्टुडियो रे अच्छा सेइटा बेसुरिया हला बाजा फाजा किछ आसलानी बाजला मार्केट रे बाजला भलो होईची तापरे आसली शक्ति स्टुडियो जे हमर कटक सेठी रेकर्डिंग कली निजे पैसा खले खर्च करी निजे लेखली निजे लेखी के निजे सुर करी के निजे गीतटा गाइली जेतले मार्केट रे छुइला मार्केट आइला बने आज एठी मु बसवार सुजोग पाई से गोटी गीत पाई अच्छा तापरे गीत तो मु गाउची किंतु समस्त कहले आपण तो रोल करू नहंती पुलिस चेहरा तो अछि रोल करंतु रोल पाई मते गुटे सुआ गुटे सारी रे अनुभव रो फिल्म रे मते मिलला अच्छा सेटे मु रोल कली भलो हला आ गुटे अनुभव सेकंड थरो मते डाकले हमरो अगस्त्य रे इंस्पेक्टर रोल कली अच्छा तापरे सुधाकर बसंत सुधाकर सेटी के हमरो सेपटो एरिया तेलुगु फेलुगु जानती मु टिके से ये रे अछि से डाकला हमरो फिल्म देला मते चांस देला शक्ति रे अच्छा शक्ति रे मु बापा रोल कली अच्छा माने फर्स्ट सीन अच्छा तापर शक्ति रे करि सारला परे छाती तळे डिंग डोंग हमरो दिलीप साहू बोली बापी भाई सिए देले तापर एबे धड़कन रे तू अच्छा सेठी हमरो दीपक रो बापा हे छि करियर पूरा धूमधाम रे चली छि मु जब माने पु माने कोन कहंती देखले बापांकर पु माने तो खुशी होंती गोटे पु अछि छत्तीसगढ़ रे बीएसएफ असिस्टेंट कमांडेंट रे आ गोटे अच्छी एठी सीमेंट एसिस कंपनी रे मैनेजिंग डायरेक्टर आ गोटे संगीत महाविद्यालय रे सरला परे से एबे एसआईडब्ल्यू अच्छा इन्वेस्टिगेशन पुलिस ब्यूरो रे चाकरी करूची आ दुटा बहु अछंती आ सानो पुओ पई एबे जस्ट ए 6 तारिख रे निर्बंध कर दे छी अरे वाह बहुत बहुत बधाई आपन को सेति पई पूर्ण थरे ससुर होबे जेंतु हैट्रिक हे जो आपन को तीन थरे गेले हैट्रिक हे गेला अच्छा
बादु बादु लारुगा कुंज बन तानी साना बादु बादु लारुगा कुंज बन तानी साना मांजारु बेसाना पांडाना ते इलुगेयाना इंदाई माजीरु लारेडी क्रेक्साना बेसाना पांडाना ते इलुगेयाना इंदाई माजीरु लारेडी क्रेक्साना सांजा मनी दीना इरीरी है रोजेड़ा आना राधा कृष्ण डेंगी आजू मिलोनो आना बहुत सुंदर एटा होची हम कोन जी पहले नहीं किंतु म्यूजिकल लागला और सुंदर भी लागला बहुत मीठ मीठा लागिस यस उमा गुडा हिट गीत करिसंती जो गीत बिना हम ओडिया लोकनकर सेलिब्रेशन ओडाका सब जमते कोनी अधूरा सब से भीतर आ गुटा में गीत सुनिबो हे भल पाऊ छे भल पाऊ छे लुकी लुकी रे तते के भेदन मनर कथा कहि नै पारे सते तथे आऊ किए सते देखी देले तथे आऊ किए लो देखी देले सही ने बारे तो जानी फिल्माइला हाय हाय रे मोर चांदनी चांदनी मैं दीवाना आई लव यू रे सजनी हे फिल्माइला हाय हाय रे मोर चांदनी मुई दीवाना आई लव यू रे सजनी बहुत सुंदर बहुत थैंक यू। अच्छा उमा का सांग साथी अभी उमा जेते जने स्टार सिंगर समते उमा को चिन्हंती एठी वर्तमान सांग साथी माने कोन को जने स्टार हेगलानी आ हमको पचारनी एथर नहीं सेना समस्त कसम बड़ लोग हेगलु फोन करबे आ उमा केन हमर हसे रे अच्छा केन अछु नहीं इन अच्छे शूटिंग रे अच्छे गीत गाचे स्टूडियो हाँ बड़ लोग मुझे आगर कहीदेवी जे हाँ बड़ लोग कहीं पचरा मोर सांग पुलिस आंता टीचर अच्छा लेक्चरर अच्छा समस्ते बहुत आगे बढ़ी समस्ते अच्छा उमा बाहा पूर्व केत को देखी को टीचर उपरे कि आउ को क्लासमेट उपरे के मन आसेनी क्रश जेमति को जेमति ऐश्वर्या राय को देखले लागे जे सुंदर छोटे सेमति बडे के क्रश का परा छे मुई तो पूरा मोर लवर तर माने बाबा गुरु अच्छा बाबा वाला हमर रेस्टी मैरिज जेन हला तार आगुरु हां माने संगीत के मुई भल पासी अच्छा से हिसाब रे मु एंता माने म्यूजिक को ट्यून माने हम भक्त प्रसाद बारी का मु माने एते माती गलु जे ना हमें अलगाड़े ध्यान जाइने अच्छा केबे भी जाइने त तर माने बूढ़ी गलु जे याड़े आर ध्यान नै वाला ध्यान नै आ जाइने ना भलो होय छि नले ना पुनी धर्मपत्नी सुनी तां दे जे हां नै एते तर माने जेते बेले गला भी तर माने मोर जीवन साथी भल लोकर आड़े ध्यान गला अच्छा जी कि तर माने मोर पई घर समस्त घर से झगड़ा बापा मां संगे मोर संगे मोर लागी झगड़ा है अच्छा हां हमर मेड़ो अच्छा उमा जत बले नुवा नुवा गाइबा आरंभ करलो प्रथम काम किए देथिला आ प्रथम पारिश्रमिक केते पैसा मिलथिला मुई पाई नै पैसा अच्छा मुई देथिली अच्छा फर्स्ट गीत अच्छा आ ना नै धरेंदा बोल नै को बेबाटा मुई निजे देथिली पैसा गानी बोली गानी फर्स्ट गीत किंतु क्लिक कर क्लिक करि गेला हां पहला गीत हेठी गेला हां तापर तार परे प्रेम दीवाना सजने तापर दुई तीन बरस तापर गैप हो गला समस्ते के चांस देले नै प्रोग्राम गाइबा को भी गोटे गीत हिट हेगी भी के चांस देले हां पब्लिक जे देले पले जिबे अच्छा स्टेज रु तापर मते दिया जिबे अच्छा निजे मेहनत कर गिया मैं मु आ मोर भाई भक्त प्रसाद बारी आमे रोकी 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 500 600 700 800 एंती रोकी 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 25000 टका अच्छा माने जमा करलो हां माने सम्राट रे ए पारो हाय गुरी तोर लोच की चाली गीत बहुत हिट गीत कोली ओट हमकु मैला रे मु ए गीत तो करू सेठु चले ला जाऊ अच्छा आ के रोकी पाल लेने अच्छा हां सर जते बेले गोटे गोटे जिंस आमे मन रे भाबी नै थाय जे एटा करिबु अर अछि माने करिबु किंतु बेले बेले आमो इच्छा अनुसार सब किछि घटि न थाय तथले कष्ट होए आपन को सते समते के घटि छि आमे सुनी परबो समती उडे घटी छि जेतले वासुदेव रथ थिला आके
ସିଏ ଆମ ଫୁଲବାଣୀ କଲେଜରେ କଲେଜ ଫଙ୍କସନ୍ ହେଲେ ସେ ମେଲୋଡ଼ି ପ୍ରୋଗ୍ରାମ ଯାଆନ୍ତି, ମୋତେ ଆଗରୁ ଗାଇବାକୁ ସୁଯୋଗ ଦେବ ଷ୍ଟେଜରେ ଗୋଟିଏ ଗୀତ ବୋଲି ଆମେ ତା ପଛେ ପଛେ ଯିବି। ତାକୁ ଟିକେ ଚିହ୍ନିଥିଲି ମୁଁ, ଆମର 6th ବଟାଲିୟନରେ ବ୍ରାସ୍ ବ୍ୟାଣ୍ଡ ମୁଁ ପ୍ରାକ୍ଟିସ୍ କରୁଥିଲି। ସେତେବେଳକୁ ପମ ଯିଏ କିବୋର୍ଡ ବଜାଉଛନ୍ତି ସିଏ ଥିଲା ବିଜୁ ସ୍ୱାଇଁ, ବିଛା କାମୁଡ଼ିଲା ଯିଏକି ଗୀତ ବିଜୁ ସ୍ୱାଇଁ, ସିଏ ମୋର ଥିଲେ ଟ୍ରେନିଂ ମେଟ୍, ସିଏ ଛାଡ଼ିଦେଲା। ସେଠୁ ଯେତେବେଳେ ମୁଁ ଚିହ୍ନା ଥିଲା ଯାଇକି ଷ୍ଟେଜରେ ମୁଁ ସବୁ ମୁଁ ରେଡ଼ି ହେଇଛି, ତାଙ୍କର ଜୋତା ପୋତା ଷ୍ଟେଜରେ ସବୁ ବୁହା ବୁହି କଲି, ସାଉଣ୍ଡ ବକ୍ସ ବୁହିଲି, ତାପରେ ବର୍ଷା ହଉଥିଲା। ନାଇଁ ନାଇଁ ସେତେବେଳକୁ ମୁଁ ସର୍ଭିସ କରି ନଥାନ୍ତି। ତାପରେ ସେଠୁ ଷ୍ଟେଜକୁ ଗଲା ବେଳକୁ ମୋତେ ଆଉ ଷ୍ଟେଜ ଚଢ଼େଇବାକୁ ଦେଲେନି, ଆଉ ତଳେ ରହିଲି ତାପରେ ମୋତେ ହଁ ଥା ମାମ ଡାକିବୁ ଏମିତି କହି କହି କହିକି ସରିଗଲା। ସେଠୁ ମନ ଦୁଃଖରେ ପଳେଇ ଆସିଲି। ଆପଣ ପଚାରିଲେନି କ'ଣ ପଚାରିବି, ସେ ତ କଟକର ବଡ଼ ଲୋକ, କଟକ ସହରରୁ ଯାଇଛନ୍ତି, ଆମେ କନ୍ଧମାଳର ପିଲାଟା କ'ଣ ପଚାରିବି। ଆଉ ସେଠୁ ମୁଁ ଫେରିକିରି ପଳେଇଲି, ଫେରିକିରି ପଳେଇଲା ପରେ ମୁଁ ନିଜେ ଚିନ୍ତା କଲି କ'ଣ କଲେ ଗୋଟେ ଅର୍କେଷ୍ଟ୍ରା ପାର୍ଟିଟେ ହେଇପାରିବ। ତାପରେ ନିଜେ ଯେତିକି ସବୁ GPF ଥିଲା, ଟଙ୍କା ଥିଲା, ଚାକିରି କଲା ପରେ ସବୁ ୱିଥଡ୍ର କରିକିରି ପାର୍ଟି ଗୋଟେ କରିଦେଲି। ସେଥିରେ ଉମା ବି ଯାଇଛି ମୋର ପାର୍ଟିରେ ଗାଇଛି। ଏମାନଙ୍କୁ ସେତେବେଳକୁ ହିଟ୍ ଅଛି ସମ୍ବଲପୁରୀ, ଏମାନଙ୍କୁ ନେଇକିରି ମୁଁ ଷ୍ଟେଜରେ ଯେତେବେଳେ ପ୍ରୋଗ୍ରାମ କଲି ଫୁଲବାଣୀ ପଟେ ମୋର ଚାହିଦାରା ଟିକେ ହେଇଗଲା। ଆଉ କହିବାକୁ ଗଲେ କନ୍ଧମାଳ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଏଣ୍ଟ୍ରି କରେଇଛି ମୁଁ, ମାନେ ଏମାନଙ୍କୁ ଧରିକିରି ଏଣ୍ଟ୍ରି କରିଛି। ତାପରେ ଜାଣିଲେ ସମ୍ବଲପୁରୀ ଇଏ ମାନେ ଯୋଉ ଯିଏ ବି ସାର୍ଙ୍କୁ ପ୍ରୋଗ୍ରାମ ଦବ, ଉମାକୁ ଡାକିବୁ କି ସାର୍ଙ୍କୁ କହିବେ, ଉମାକୁ ଡାକିବ, ଶାନ୍ତରୁ ସାର୍ଙ୍କୁ ଡାକିବ। ହଁ ସାର୍ ତମେ ଟୋଟାଲ ଫୁଲବାଣୀର ପ୍ରୋଗ୍ରାମ ନିଜେ ତାଙ୍କ ହାତରେ ଅର୍ଗାନାଇଜ କଲି, ଏମିତି ବଡ ବଡ ପ୍ରୋଗ୍ରାମ ବି କଲି, ଏମିତି ସୌରି ଭାଇ ମାନଙ୍କୁ ମଧ୍ୟ ନେଇକିରି କଲି, ତାହେଲେ ପ୍ରୋଗ୍ରାମ କରିକିରି ମୋର ମେଲୋଡ଼ିଟା ହାଇଲାଇଟ। କ'ଣ କେବଳ ଆପଣଙ୍କ ସହିତ ମାନେ ପ୍ରୋଗ୍ରାମ କରନ୍ତି, ଆଉ କାହା ସହିତ କରନ୍ତି ନା ନାଇଁ, ସେ ଅନ୍ୟ ପ୍ରୋଗ୍ରାମ ବି କରନ୍ତି? ଅନ୍ୟ ପ୍ରୋଗ୍ରାମ କରନ୍ତି, ସବୁ ମୋର ନିଜର ଗ୍ରୁପ ବି ଅଛି। ଆଚ୍ଛା ହଁ କରନ୍ତି, କିନ୍ତୁ ମୁଁ ଯେତେବେଳେ ତାକୁ ଡାକେ ସେ ଆସନ୍ତି, ତାଙ୍କର ହ୍ୟାଣ୍ଡସ ନେଇକିରି ଆସନ୍ତି। ଆଉ କଟକରୁ ମୋର ଯେତିକି ଭୁବନେଶ୍ୱର ସବୁ ହ୍ୟାଣ୍ଡସ ଯାଏ, ଏମିତି ଯାଇ ଯାଇ ଶେଷ ଅବସ୍ଥାରେ ସେଇଠି ତ ବେଶୀ ପ୍ରୋଗ୍ରାମ ମିଳିଲାନି, ଆର୍ଟିଷ୍ଟକୁ ପଇସା ମୁଁ ପେମେଣ୍ଟ କରିପାରିଲି, ଭୁବନେଶ୍ୱରକୁ ଆଣିକିରି ଏଠି ଗୋଟେ ସିଫ୍ଟ କଲି ଜେଡି ଅର୍କେଷ୍ଟ୍ରାରେ, ଏବେ ବର୍ତ୍ତମାନ ବି ଚାଲିଛି। ହାତରୁ ମୋର ସବୁ ଆଜି ପର୍ଯ୍ୟନ୍ତ ଉମାକୁ ଯାହା ପଚାରିଲି ପାରିଶ୍ରମିକ ମୂଲ୍ୟ କେବେ ପାଇଛନ୍ତି, ମୁଁ କେବେ ପାଇନି, ମୁଁ ଦେଇଛି ଆଉ ପାଇଛି କେବଳ ତରଙ୍ଗ ଚ୍ୟାନେଲରେ ଦିଲ୍ ଦୋସ୍ତି ମ୍ୟୁଜିକରେ ମୋତେ ଗୋଟେ ମିଳିଥିଲା, ସେଇଟା ହିଁ ମୋର ଇଏ ବୋଲେ ଆଜି ପର୍ଯ୍ୟନ୍ତ ଯୋଉଟା ମିଳେ ବି ମୁଁ କହିଲେ ରଖିଥାନ୍ତୁ ଖର୍ଚ୍ଚ କରେ, କିନ୍ତୁ ମୋତେ ସୁଯୋଗ ଟିକେ କେମିତି ମିଳିକିରି ଆଉ କିଛି ବର୍ଷ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କିଛି ବଢ଼ିଆ ପୁରା ରହିବା ଖାଇବା ବ୍ୟବସ୍ଥା ବହୁତ ଟିପ୍ଟପ୍ କରିକି ସମସ୍ତଙ୍କୁ ନିଜ ହାତରୁ ଖର୍ଚ୍ଚ ହେଇଯାଉ ପଛେ, ତେଣୁ କିନ୍ତୁ ଆର୍ଟିଷ୍ଟ ମାନେ ସମସ୍ତେ ମନ ବଡ଼, ତେଣୁ ଫୁଲବାଣୀରେ ମୋର ଜେଡି ଭାଇ ଆର୍ଟିଷ୍ଟ ବୋଲେ ମୋତେ ସମସ୍ତେ ଜାଣନ୍ତି। ଆଉ ଯେକୌଣସି ଓଡ଼ିଶାରେ ଅଛନ୍ତି ମ୍ୟୁଜିକାଲ ଲାଇନରେ ସମସ୍ତେ ମୋତେ ଜାଣନ୍ତି ଜାଣନ୍ତି ତମେ ଆଜି ପର୍ଯ୍ୟନ୍ତ ତ ମୋର ସୁନା ମାଳି ସବୁ ବିକା ବିକି ଗାଡି ମଟର ବିକିକି ନା କୋଳରେ ଇଏ ଅଛି। ଆପଣଙ୍କର କେତେ ନିଶା ତମେ ଆଉ ନିଶାରେ ଥାଇ ବି ସବୁ କିଛି ଭଗବାନ ଦୟାରୁ ମୁଁ କରିଦେଇ ପାରିଲି। ତାପରେ ଏମିତି ସବୁ ବାଇକ୍ଟେ ବି ନଥିଲା, ସାଇକେଲଟେ ବି ନଥିଲା, ଏବେ ଲାଷ୍ଟକୁ ମୁଁ BMW ଚଳିପାରୁଛି। ମାହୁଲ ଜମିଓ ମିଶିକି ଗୋଟେ କିଛି ଗୀତ ଗାଆନ୍ତୁ। ଗଗଲି ଗଗଲି ତୁ ସାଞ୍ଜିଲା ରୂପାଟା କାଙ୍ଗା ହେ ଆଜାବା ବେଞ୍ଜାଦୁ ଯେ ଡାକା ତାଙ୍ଗା ପିଜୁବୁରୁ ଆଇ ସାନି ସିଡ଼ି ସିଣ୍ଡା ଲାଇ ଝିଲି ଝିଲି ଆଇ ମାସେ ଦିଅ ସାରା ଲାଇ ପେହେଲି ଡାଡିଙ୍ଗା ଗୁଜିଲି କାଙ୍ଗା ତିରି ତିରି ରୂପଟାଇଙ୍ଗା ହେ ଆଜାବା ବେଞ୍ଜାଦୁ ଜେଡ଼ା କାତାଙ୍ଗା। ଏ ଗୀତ ଗାଇକିରି ଝିଅଟା ମାନେ ତାର ଅର୍ଥ ହେଉଛି କନ୍ଧମାଳରେ ଯେତିକି ଆପଣ ବାଳ ଲୋକକୁ ଦେଖିଥିବେ ସବୁ ଟଙ୍କା ଯାକ ପିନ୍ଧନ୍ତି ନାଇଁ ଏଠି ହାର କରିକିନା, ତାପରେ କାନରେ ସବୁ ଗଗେଲି ଟାକାଙ୍ଗା ରୂପା ଟାଙ୍ଗା
ପିନ୍ଧିକିରି କିଏ କହିଲେ ମୋର ବୁଢ଼ାଟାକୁ ମତେ ଦେଲୁ, ମୁଁ କେମିତି ବଞ୍ଚିବି, ତୁ ମତେ ଆଜି ଘରୁ ବାହାର କରିଦେଲୁ, ଆଉ ଆଜି ପର୍ଯ୍ୟନ୍ତ ମତେ ପୁଅ ଝିଅ ହିସାବରେ ଘରେ ରଖିଦେଲୁ, ଆଜି ମତେ ପର କରିଦେଲୁ, ବାପା ମୁଁ ଆଜି ଘରକୁ ଯାଉଛି ଆଉ ମତେ ବିଦାୟ ଦିଅ, ହେ ଆଜା ବାବା, ହେ ବାପା ମା। ଗୋଟେ ଇମୋସନାଲ ଗୀତ, ଗୋଟେ ଝିଅର ଚିରାଚରିତ ଜୀବନର ଗୋଟେ ଇମୋସନାଲ ଗୀତ। ଗୋଟେ ଆମର ତ ଗୀତ ବି ଶୁଣୁଥିଲେ, କିଛି କଥାବାର୍ତ୍ତା ବି ହଉଥିଲେ। ବର୍ତ୍ତମାନ ଆମେ ଟିକେ କଥା ହେବା ଯେ ଯେତେବେଳେ ବାହାଘର ହେଇନଥିଲା, ବ୍ୟାଚଲର ଥିଲେ, ସେପଟେ ଇଚ୍ଛା ହଉଥାଏ ଯେ କାମ କରିବା ପାଇଁ, କାମ ମିଳୁନଥାଏ। ବେଳେବେଳେ ଗୋଟେ ଗୋଟେ ସମୟ ଆସେ ଜୀବନରେ, ଯେଉଁ ସମୟ କି ନ ଚାହିଁକି ବି ଆମକୁ ବହୁତ କଷ୍ଟ ଦେଇଯାଏ। ଆମ ସମସ୍ତଙ୍କ ଜୀବନରେ କେବେ ନା କେବେ ତ ଗୋଟେ ସେମିତି ସମୟ ଆସିଛି। ଉମାଙ୍କ ଜୀବନରେ ସେମିତି କେବେ ଘଟିଛି ଆଉ କ'ଣ ଘଟିଥିଲା? କଟକରେ ଆସିଥିଲି ମୁଁ, ଗୋଟେ ମ୍ୟାଡ଼ାମ୍ ନେଇକି ଆସିଥିଲେ ମୋତେ, ସେତେବେଳେ ସିଏ ନେଇକି ଆସିଥିଲେ ଆଉ ମୋତେ ଏଠି ଛାଡ଼ିଦେଲେ। ଆଚ୍ଛା, ଛାଡ଼ିଦେଲେ ତାପରେ ଆଉ ମୋର କିଛି ବୁଝିଲି ନାହିଁ। ମୁଁ ତାପରେ ରହିଲି କଟକରେ, ଦିନେ ତ ଭୋକରେ ରହିଗଲି, ଦୁଇ ନମ୍ବର ଯିଏକି ଏଠି ଆମର ଫିଲ୍ମ ମାନେ ଟୋଟାଲି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଯାହାକୁ ମୁଁ ନିଜ ବାପା ଭଳିଆ ଭଗବାନ ଭଳିଆ ମାନେ, ସେ ହେଉଛନ୍ତି ବାବୁଦା, ପ୍ରମୋଦ ଦା ଆର୍ ମନୀଷ ଦା। ବାବୁଦା ହେଉଛନ୍ତି ଆମ ଡ୍ରମର ଆଉ ପ୍ରମୋଦ ଦା ହେଉଛନ୍ତି ଢୋଲକ ପ୍ଲେୟାର, ମନୀଷ ଦା ବି ଢୋଲକ ପ୍ଲେୟାର, ସେ ମୋର ଭଗବାନ ଗୁରୁ ଭଳିଆ। ସେଇମାନେ ହିଁ ତାର ମାନେ ମୋତେ ଘରେ ରଖିଲେ। ହଁ, ସେମାନେ ଖାଇବାକୁ କହିଦେଲେ ଗୋଟେ ହୋଟେଲରେ, ଜଣଙ୍କ ଘରେ ଚାରି ଦିନ, ତିନି ଦିନ ଚାରି ଦିନ, ଆଉ ଜଣଙ୍କ ଘରେ ଦିନେ ଦୁଇ ଦିନ, ଏନ୍ତା ସମସ୍ତେ ମୋତେ ରଖିଲେ। କିନ୍ତୁ ସେଇଟା ଯେଉଁ ମୁଁ ଚାଲି ଚାଲି ବୁଲେ ଏଠି ସେଇ କମ୍ପାନୀ, ସେଇ କମ୍ପାନୀ, ସେଇ କମ୍ପାନୀ, ସେଇ କମ୍ପାନୀ, ସେଇ କମ୍ପାନୀ ଯାଏ, ସେଇଟା ବହୁତ ପେନ୍ଫୁଲ୍ ଥିଲା ସେଇ ଟାଇମ୍ଟା। ଖାଇବାକୁ ନଥିବ, କେଉଁଠି ପୁରା ଭୋକରେ ବୁଲୁଥିବ, ମାନେ ଦଶ ଟଙ୍କା ବି ନଥିବ, ସେତେବେଳେ ବହୁତ ପେନ୍ଫୁଲ୍ ଥିଲା ସେଇଟା। ସାର୍, ଆପଣଙ୍କ ଜୀବନରେ ଏମିତି ଗୋଟେ ମୁହୂର୍ତ୍ତ? ହଁ, ମୋର ତ ଦୁନିଆ, ଯେହେତୁ ଆମେ କନ୍ଧମାଳ ଲୋକ, ଆମେ କଳା କ'ଣ କିଛି ଜାଣିନଥିଲୁ। ଯେତେବେଳେ ମୁଁ ଷ୍ଟୁଡ଼ିଓ ଭିତରକୁ ଏଣ୍ଟ୍ରି ମାରିଲି, ସେତେବେଳକୁ ମୁଁ ଏଇ ସାରେ ଗାମା ପାଦାନିଶା କିଛି ଜାଣିନଥିଲି। ଲାଷ୍ଟକୁ ଗଲେ ତ ନିହାତି ଡାଇରେକ୍ଟ ଗୀତ ଗା ବୋଲେ ହାରମୋନିୟମ ଦେଲେ ଆଉ ମୁଁ ଛୁଇଁ ପାରେ ନାହିଁ। ଏ ଆମର ପୋମୋ ହେରିକା ଥିଲେ, ସେଠୁ କିଛି କିଛି ଜାଣିଥାଏ। ଜାଣିଲା ପରେ ମୁଁ ଶେଷରେ କ'ଣ କଲି, କିଛିଟା ଷ୍ଟୁଡ଼ିଓ ଭିତରକୁ ଯଦି ଯିବାକୁ ହେଲେ କିଛିଟା ଜାଣିବାକୁ ପଡ଼ିବ ରାଗ। ତାପରେ ମୋର ସାନ ପୁଅକୁ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ଶିଖେଇଲି, ତାକୁ ଛାଡ଼ିଲି ଏଠି। ଛାଡ଼ିଲା ପରେ ସିଏ ଯାହା ଆମର ଚନ୍ଦନ ସାର୍ଙ୍କ ପାଖରୁ ଶିଖିଲା, ତାହା ମୋତେ ଯାଇକିରି ଘରେ ସିଏ ବତେଇଲା। ଶିଖିକିରି ମୋର ଗୁରୁ କହିବାକୁ ଗଲେ ମୋର ସାନ ପୁଅ, ସେଠୁ ମୁଁ ଏବେ କିଛିଟା ମୁଁ ରାଗ ବିଷୟରେ, ତାଳ ଜ୍ଞାନ ଉପରେ ଜାଣିଗଲି ଆଉ। ତାପରେ ସେଥିପାଇଁ ମୋର ଗୋଟେ ଜୀବନରେ ଆଇଲା, ମୋର ଯେତିକି ନାତୁଣୀ ନାତି ହେବେ ସବୁ ସାରେଗାମା ପାଦାନିଶା ନା ଦେବି। ଆଚ୍ଛା, ତେଣୁ ବଡ ନାତୁଣୀକୁ ମୁଁ ସାସା ବୋଲି ଡାକୁଛି। ଗୋଟେ ତ ସା କଲେ ତ ହବନି, ତାପରେ ସାସା ଡାକିଲି। ଏବେ ସେକେଣ୍ଡ ପୁଅକୁ ମୁଁ ରେ ରେ, ଆଉ ଗୋଟେ ଥାର୍ଡ ପୁଅକୁ ଗାଗା, ଏବେ ଅପେକ୍ଷାରେ ଅଛି ମାମା, ମାମା ହେଇନି, ତେଣୁ ସେଟାକୁ ଅପେକ୍ଷା। ମୋ ଜୀବନରେ ସାରେଗାମା ପାଦାନିଶା ସରେଇ ପାରିବି କି ନାହିଁ ସେଟା ମୁଁ କହିପାରୁନି, ଭଗବାନଙ୍କ ଉପରେ ନିର୍ଭର। ଯାହା ଥିବ ଭାଗ୍ୟରେ, କିନ୍ତୁ ଭଗବାନ ଯାହା କରନ୍ତି ସେଟା ଆମ ମଙ୍ଗଳ ପାଇଁ କରନ୍ତି। ତେଣୁ ଆଗକୁ ଟିକେ ବଢ଼ିବାକୁ ଚାହିଁବି। ଉମା, ଆମେ କେତେ ଦୁଃଖଦ ବିଷୟ କଥା କଥା ହେଲେ, ଏମିତି ଗୋଟେ ମୁହୂର୍ତ୍ତ ଯେଉଁ ମୁହୂର୍ତ୍ତରେ କି ତମେ ହସି ହସି ଗଢ଼ିଛ, ଏବେ ମନେ ପଡ଼ିଲେ ବି ହସ ଲାଗେ, ସେମିତି ଗୋଟେ ମୁହୂର୍ତ୍ତ ହେଇପାରେ, ଷ୍ଟେଜ୍ ଉପରେ ଘଟିଥିବ କି କେଉଁ ପ୍ରୋଗ୍ରାମ୍ରେ ଘଟିଥିବ କି ବ୍ୟକ୍ତିଗତ ଜୀବନରେ ଘଟିଥିବ, ସେମିତି କିଛି ମୁହୂର୍ତ୍ତ ମନେ ଅଛି? ଆମେ ଗୋଟେ ଜାଗାରେ ପ୍ରୋଗ୍ରାମ୍ କରୁଥିଲୁ, ଆଚ୍ଛା ହେଲା, ହଠାତ୍ ଜଣେ ଗୀତ ଗାଉଥିଲେ, ହେଲା, ଆଉ ଗୀତ ଗାଇକି ମାନେ ଧରିନିଅନ୍ତୁ ବୋଲ ବାହୁଜେ ବୋଲ ବାହୁଜେ ଲୁଗି ଲୁଗି ଆଉ ଶୋଇନେ ପରେ ସଜନି, ଏଟା ରହିଯିବ ଏ ଜାଗାରେ, ରିଦିନଟା ରହିଯିବ। ତାପରେ ଫିଲ୍ମ ଆଇଲ, ତାପରେ ବାଜାଟା ବାଜିବ, ସେ ଜଣେ ଗୀତ ଗାଉଥିଲେ ଆଉ ମାନେ ତାଙ୍କ ଗୀତ ଅଛି ଗୋଟେ, ସେ ଗୀତ ଯେମିତି ଗାଇକି ଏମିତି ନାଚିଲା ବୋଲେ ଫିଲ୍ମ ଆଇ ଲଭ ଆଏ ବାଜା ବାଲେ ସମସ୍ତେ ଛେପ ପକାଏ, ମାନେ ଛେପ ପକାଇବାକୁ ଯାଇଛନ୍ତି। ଆଉ ଇଏ ଏପଟେ ଚାଲିଛି, ଜାଣିନାହାନ୍ତି ଯେ ମ୍ୟୁଜିସିଆନ ପଳେଇଛନ୍ତି ବୋଲି, ନାଇଁ ଜାଣିନି, ଏଇ ଚାଲିଛି ପୁରା ଆଖି ବୁଝିକିନା ଚାଲିଛି। ହସି ହସି ସେଠି ସେ ଦେଖିଲା ସେମିତି, ସେ ମାଇକ୍ରେ ତାକୁ ପୁରା ଗାଲି ହେଲା, ମାଇକ୍ରେ ପବ୍ଲିକ ଅଛନ୍ତି ବୋଲିକି ତା ମାନେ ମନେ ନାହିଁ, ମନେ ନାହିଁ, ମାଇକ୍ରେ ଗାଲି ଦେଲା ଆଉ ଏମିତି ସେମିତି ଗାଲି ଦେଲା।
अच्छा सर आपनकर जेमती ओडे मुहूर्त मोर मुहूर्त कहले टिके खराब लाग्यो मु कहू से जिंसटा जेतेबेले मैं फास्ट स्टेज चली सूर्यझंकार मेलोडी बोली गोटे आमर आमठू बड़ भाईरिका नरसिंह बेहरा अरूप जेना लक्ष्मीकांत साहू ए माने सब करथिले माने ड्रम फ्रम ताबला फाबला रखी किना बिना माइक रे सेटा के कोठे मैरेज हेले कोठे बैठक हेले गीत बोलती मु तांको पछरे मु चली से मते बयस अष्टम क्लास ना कौन पढ़ुथिली सेठे मु जाउची मते थरे गोटे गीत गाइबाकू देले जय जय देव हरे नारायण नारायण मते गा बोले माइक लागिची एंती डीपीआर माइक सेते ना इको ना कौन मु गाइली जय जय देवरे नारायण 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 कहुच तापर पदटा मन पकाउ ना एतिक मन पकेला भितर कौन हो मोर पेंट सार्ट उदा होकर पूरा इड़े पड़ेगा मोर लक्ष्मीकांत साहू बोली जी थे सीनियर सिंगर सी सागे सागे आसिक माइक्रोफोन धरिकी गीतटा को सरले मु पड़ेली लज्जा मैटर से दिन ये मोर मन पड़ी बयस मोर हब चौद पंदर हम माइंड स्टेज बिजली वाली नुआ आइटम हे ती केन गाटू के ती केन आई छु ती केन गाटू के ती केन आई छु हाय चमकी चाली चम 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 बिजली वाली हाय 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 बिजली वाली नुआ आइटम बिजली वाली नुआ आइटम दादा गाउतले भी मोर संग बहुत तेज रे अच्छा एटा को गीत जो गीतटा तमरो रिलीज हबा को जाउ छु रिकॉर्ड हेई सारी छी ओहो सेटा को गीत ओहो एटा ई तरंग रे गीत हां सेटा हम दी लाइन ते सुनेबो सेटा को गीत बिकॉज़ मु बजे सुनी नी से गीतटा बिल्कुल बढ़िया मोर फेवरेट गीत अच्छा पूरा बिंदिया रे बिंदिया हाय हाय तोर बिंदिया आई लव यू मते कहूचे आई लव यू मते कहूचे बिंदिया रे बिंदिया हाय हाय तोर बिंदिया आई लव यू मते कहूचे आई लव यू मते कहूचे
तोर सोनिया मोर छाती ने लटकी जाए मोर सपने चपकी जाए आई लव यू मते कहूचे आई मिस यू मते कहूचे बहुत सुंदर है बहुत सुंदर बहुत बहुत बेस्ट विशेष रहिला बहुत बहुत अभिनंदन रहिला उमांग सहित जे ए गीतटा केमते सुपर डुपर हिट हो हेई गलाणी अच्छा आहुरी लोकंक पाखरे उमा पहुंचंतु सर को काम आहुरी भलो भलो काम आसु सर आगु को कोन सब आहुरी प्लानिंग रहिची इंडस्ट्री रे करबा पई मोर तो अबे श्यामा सर मते 8टा गीतर दायित्व दैचंती अच्छा ए लोक संगीत अच्छा सेटा एबे काम मु आरंभ करबी से कहिथिले मते डिसेंबर मास रे करबा पई एबे मु आरंभ करबी करेनी कोरोना ए सब गला परे आमे किछे आगु को जिबु बोली भाबुजो फिल्म हॉल खुले आमर सिनेमा रिलीज हो सुधाकर सर भी मते गोटे दे सारछंती स्क्रिप्ट आ गोटे मनीष बोली गोटे पिक्चर टे आसु छे से मनीष रे मध्ये मते किछि अछि आ आम प्रेम 5G रे मध्ये मु संगीत किछि जानि नथिले मध्ये मु सेतरे संगीत देबा पई मते मध्ये ये हिछि दे सारि छि गीतटा आम सानु पो गाइ छि आउ आमो मानको तो फिल्म रे गाइबा को सुजोग दउ नहांती किंतु आमे निजे निजे फिल्म करू निजे निजे तबरे जति के सब मोर रिटायर पैसा मोर बाहर हो ओडे निजे फिल्म करबी निजे हीरो अभी तेलुगु फिल्म भलिया अरे वाह एते रे थोड़ा ताली हो बात का ओडे अवसोस रही छे नाही सेटा निश्चय पूर्ण हो काहे की हमर तेलुगु पिक्चर जति के आपण देखु चंदी खाली चिकणिया टोका हाले तो हीरो हो नांदी ना आमे बुढा हिसाब रे चिरंजीव ए माने जिमति करचंदी मो भी हीरो बोली कोन ओडे वयस अछि हीरो माने जे सिनेमा रे सब हां भलो मणिसटा को हम हीरो बोली कि मु ये करबी हमर ओडिसा रे कोन कि जे टिके चिकणा हेतबो जे टोका हेतबो रोमांटिक जार पाखरे थिबो से ही हीरो होछि हीरो का सर बढ़िया रोमांटिक करबे आ सर आपण जो फिल्म टा करबे आपण सेमती कैरेक्टर करबे जोडा कि आपण को शूट करथबो आपण हीरो हेबे नै मु तो मने रखे छि हिंदुस्तानी देखिथिबे कमला हासन जोटा करछि बुढा है से जेसटा मोर अछि स्क्रिप्ट लेखा सरलानी अच्छा सेटा करबी हो आमे तले अपेक्षा रे रहिलु आमे प्रीमियर दिन जिबु जें कि फ्रंट सीट रे बसके हम फिल्म टा एन्जॉय करू उमा जीवा तो हां जाय हां फाइन अच्छा उमांगर कोन सब आगो को प्रोजेक्ट रही छि जहा कि दर्शक मान देखबा को पाइबे आगो को मोर गुडे बे पिक्चर रिलीज हला अच्छा समयपुरी पिक्चर देवा आगो को आगो गुडे पिक्चर अछि इश्क वाली बारिश अच्छा इश्क वाली बारिश रे अलका याग्निक मैम जी अच्छा गाइछंती अच्छा सेतिर गुटे गीत आ गोटे गीत गाइछंती मोर साई गाइछन अमृता नायक अच्छा अमृता दी आ लिप्सा महापात्र भी गोटे अच्छा लिप्सा आ टंग गीत गाइछंती सेरा शूटिंग चली छे सेरा रिलीज हबा हिंदी गोटे गीत होछे सेरा सरप्राइज तिला समस्त कर लगे अच्छा सेटा भी हमार होछे अच्छा ए वर्ष रो मोर सबतर बड जिनिस सेटा कांग्रेचुलेशंस बढ़िया से आपण मान को काम आगु को बढ़ू बहुत बहुत धन्यवाद हम शो को आसे थिपरु आज रे एपिसोड को हम एठे सार छु देखा बा आपण मान को सहित कपेचा दीपत कथार गोटे नुआ एपिसोड रे नुआ अतिथि सहित से पर्यटन आमको विदाय दिंतु तरंग चैनल को एमती देखु था भल पाइबा दौ था रोचु नमस्कार एंड गुड बाय